ପ୍ରଭୁ ରାମଚନ୍ଦ୍ରଙ୍କ ପରମ ଭକ୍ତ ଶ୍ରୀ ହନୁମାନଙ୍କ ବିଗ୍ରହ ସ୍ଥାପନ ମହୋତ୍ସବ, ପଦ୍ମପୁର ବାବା ସିଦ୍ଧେଶ୍ୱର ସର୍ବପୀଠ ସାପଳହରଠାରେ ପ୍ରଭୁ ରାମଚନ୍ଦ୍ରଙ୍କ ପରମ ଭକ୍ତ ଜୟ ଶ୍ରୀ ହନୁମାନଙ୍କ ବିଗ୍ରହ ସ୍ଥାପନ ମହୋତ୍ସବ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। କର୍ତ୍ତା ଭାବରେ ଗ୍ରାମର ପୁରନ୍ଦର ରଣା ଏବଂ ତାଙ୍କର ଧର୍ମପତ୍ନୀ କବିତା ରଣା ଦାୟିତ୍ୱ ତୁଲାଇଥିଲେ। ମହାନ ପୂଜକ ଭାବେ ଅଞ୍ଚଳରେ ସୁନାମ ଅର୍ଜନ କରିଥିବା ଗୋଡ଼ମାଲର ପୁରୋହିତ ସଞ୍ଜୟ ପାଢ଼ୀ, ମନୋଜ ପାଢ଼ୀ ଏବଂ ପୂଜାରୀ ମନୋହର ମହାପାତ୍ର ନିଷ୍ଠା ସହ ପୂଜା କାର୍ଯ୍ୟ ତୁଲାଇଥିଲେ। ଗ୍ରାମର ମା ଭଉଣୀମାନେ ସମୁଦାୟ 31 ଜଣ ପୂର୍ଣ୍ଣ ଜଳକଳସ ବୋହି ନଗର ପରିକ୍ରମା କରିଥିଲେ। ସାପଳହର ଉପରପଡ଼ାର କୀର୍ତ୍ତନ୍ୟ କଳାକାରମାନେ ନଗର ପରିକ୍ରମା ସମୟରେ ତାଙ୍କ କଳା ପ୍ରଦର୍ଶନ କରିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଦୂରଦୂରାନ୍ତରୁ ଆସିଥିବା ଭକ୍ତଙ୍କ ସମେତ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରାତ୍ର ସମୟରେ ଓଁ ପରମବ୍ରହ୍ମ ଭଜନ ପାର୍ଟିଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାପଳହର ଗ୍ରାମର ବୋଲବମ୍ ସଦସ୍ୟ ଗଣ ତଥା ଯୁବଗୋଷ୍ଠୀ ସମସ୍ତ ପ୍ରକାରର ସହଯୋଗ କରିଥିବାର ଜଣାଯାଏ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଣ୍ଡିଙ୍କ ରିପୋର୍ଟ, SBN ନ୍ୟୁଜ୍।